କାହାଣୀଟିର ଶୀର୍ଷ ହେଉଛି ମା। ଗୋଟିଏ ସହରୀ ପରିବାର କହିଲେ ପତି ପତ୍ନୀ ଓ ପୁଅଟିଏ। ଥରେ ସେମାନେ ମେଳା ବୁଲିବାକୁ ଗଲେ। ମେଳାରେ ତାଙ୍କ ପୁଅ ହଜିଗଲା। ବହୁତ ଖୋଜାଖୋଜି କଲାପରେ ନ ମିଳିବାରୁ ସୂଚନା କେନ୍ଦ୍ରକୁ ଗଲେ। ସେଠୁ ପ୍ରାୟ 1 ଘଣ୍ଟା ପରେ ପୋଲିସ ଭାଇମାନେ ପୁଅକୁ ଆଣିକି ଦେଲେ। ଏହି 1 ଘଣ୍ଟା ଭିତରେ ପୁଅଟିର ମା ମୁଣ୍ଡ ବାଡ଼େଇ କାନ୍ଦୁଥାଏ, ଚେତାଶୂନ୍ୟ ଅବସ୍ଥା ସାରିଥାଏ। ପୁଅଟି ପାଇଲା ପରେ ମା ଅତି ଖୁସିରେ ସେଠାରୁ ଆସି ପତି ଜଣକ ପରିବାର ସହିତ ଯାଇ ବସରେ ବସିଲେ। ପତ୍ନୀ ପଚାରିଲେ, ତୁମେ ଘରକୁ ନ ଯାଇ ବସରେ କ'ଣ ପାଇଁ ବସିଲ? ପତି ଉତ୍ତର ଦେଲେ, ତୁମେ 1 ଘଣ୍ଟା ତୁମ ପୁଅକୁ ନ ପାଇବାରୁ କେତେ କଷ୍ଟ ପାଇଲ। ମୋ ମା 10 ବର୍ଷ ନ ଦେଖି ଗାଁରେ କେତେ କଷ୍ଟ ପାଉଥିବ। ମା ବାପାଙ୍କୁ କଷ୍ଟ ଦେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ରହିନାହାନ୍ତି। ମା ଓ ବାପାଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି, ସେମାନେ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ଶବ ଉଠାଇଲା ବେଳେ ତ ଶତ୍ରୁ ମଧ୍ୟ କାନ୍ଦି ପକାଏ।